ହାତେ ଯେନ୍ କଲା ଇ ଆଙ୍କିରେ କଲା ଏ ଆଙ୍କିଟା ଆପଣ ବି ଆଙ୍କି ସେଟା ସେ କଳାଟା ଆପଣ ହୁଏତ ଆମଠୁ ବ୍ୟାଟ୍ ହେଇପାରେ ଆଜିକାଲି କୌଣସି ଜିନିଷ ଇମ୍ପସିବଲ୍ ନାହିଁ ହୁଏତ ତମ ମନ ଆଉ ବଣିଆ ବନେଇବ ସରସ୍ୱତୀ ପ୍ରାଇସ୍ କଣ କେମିତି ରେଟ୍ ରଖିଛନ୍ତି? ପ୍ରାଇସ୍ 13 ଟଙ୍କା 13 ଟଙ୍କା ପର ପିସ୍ ନାଇଁ ତ ଡିମାଣ୍ଡ ଅଛି ମାର୍କେଟରେ। ହୁଏ ମୋର ମିସେସ୍ ସରସ୍ୱତୀଆ ଖାଇବି ଖାଇବି ବୋଲି ମୁଁ ହଜାରେ କେବେ ବି 1200 ବୁର୍ଲାରୁ ଆଣିଛି କେବେ କହିନି। 1200 ତିଆରି ହୁଏ ଲେକିନ ଆଜି ମାତ୍ର ହେଇଛି 70-80 କିନ୍ତୁ 1000 ପିସ୍ ପର ଡେ ହୁଏ। ହଜାରେ ଉପରେ ହୁଏ ଆଜି କଣ ପାଗ ଏମିତି ପାଗ ବେଳେ ତାର କାଠି ନାହିଁ ଓହୋ ସେ ତାର କାଠିଟା ଜଙ୍ଗଲରେ ନେବ। ମେନ୍ ଅସ୍ତ୍ର ହଉଛି କାଠି ହଁ ଜଙ୍ଗଲରୁ ଆସେ ସେଟା। ସେ କାଠି ଯଦି ନହେଲେ ଆପଣ ସେ କାଠି ଆଣିକରି ଯୋଉ ଜଙ୍ଗଲରେ କି କାଠର କମି लेकिन से काठ को चिन्ह कर देखिक ସେଟା ତ ସମସ୍ତେ ଚିହ୍ନି ପାରିବେ ନା। ନାଇଁ ସେ ଗଛ କେ ତୁମେ ଚିହ୍ନିକିରି ଆଣବ ଆଜ ସେ ଗଛରେ ଗୋଟେ ଜାଗା ନାଇଁ ବୋଲେ ଏଇଠି ଗୋଟେ ପଡେ ସେନେ ଗୋଟେ ପଡେ ଚିହ୍ନିବ ଏଇ କାଠିଟା ହଉଛି ହାତୀର ପ୍ରିୟ କାଠି ହାତୀ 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 ତମେ ଯଦି କାଟିଥିବ ହାତୀ ଦେଖି ପକାଲା ତମର ବୁଆ ମାରିଦବ ବେଲେ ସେମାନେ ଜଙ୍ଗଲିଆ ଲୋକ ଯେ ଜଙ୍ଗଲ ଯାଉଛି ସବୁବେଳେ से ही जानवर जाएगा साइकिल ठीक है जंगल साप बाहर में लेकिन से लोकटा गाँ गलिया लोक से साप बीच एरिया बोले ताको आमे जदि नाइ नै कि जीवन मोट ताको नेवार ताको ସେ କାଠି ଆଣିବାକୁ ହେଲେ ଲୋକାଲ ଲୋକ ଜଙ୍ଗଲ ଲୋକ ସାଙ୍ଗରେ ଆପଣ ନେଇକି ଯିବେ। ତାହେଲେ ଆପଣ ଜଙ୍ଗଲ ହୋଇଛି ଜଙ୍ଗଲରେ ହାତୀ ହୁଅନ୍ତୁ ବା ଜନ୍ତୁ ଜୁନ୍ତା ଯେକୌଣସି ଜିନିଷ ବିପଦ ହଁ ସେମାନେ ଜଙ୍ଗଲିଆ ଲୋକ ଜାଣି ଏଇ ଦିଗରେ ହାତୀ ଅଛି ସେ କହିଦେବେ କି ଏଇ ଦିଗରେ ଯିବୁନି ଇଆଡେ ଯିବୁ ମୁଁ ଗୋଟେ ଦିଗି ଫେଦିକି ସେ ଜଙ୍ଗଲ ଆମେ ସବୁ ସମାନ ତାର ପଛେ ପଛେ ସେମାନେ ଜଙ୍ଗଲ ଏନ୍ତା ହିସାବ ଚାଲବେ ଯେ ତୁମେ ଚାଲି ନାଇଁ ପାର ତମେ ଦୌଡବ ଯେନ୍ତା ସେମାନେ ଚାଲବେ ସେଟା ସେମାନେ ଭାଏ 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 କାଟି କାଟି ଦେବେ ତମେ ଗୋଟେ ଟାଙ୍ଗିଆ ନେଇଯିବେ ଡକ୍ଟର ବେଲେ କାଣା ଟାଙ୍ଗିଆ ଛୋଟ ଟାଙ୍ଗିଆ ଇ ଗଛଟା ତ ଇନେ ଗୋଟେ ସେନେ ଗୋଟେ ହୁଏ ତାକେ କାଟିକରି ଆମେ ଆଣିକି ମାନେ ହାତେ ଖଣ୍ଡେ ହାତେ ଟାଙ୍ଗିଆ ଗୋଟେ ହାତେ କାଟି ଦଉଛେ ଗୋଟେ ବୁଝା ହେଇଗଲା ପଲାବେ ଆଉ କାହିଁଥିଲେ ଲାଗି ନାଇଁ ଯଦି ପଲାବେ ଜହ ମୁଟା ଜହ ଆଣି ଆବେ ଜଙ୍ଗଲ କାଠି ଜଗିକି ଥିବା ବେଲେ ସେଟା ଚିରସ୍ଥାୟୀ ଥିବ କାଠି ଦେଲେ ସେ ମରିଗଲା ବେଲେ ସେଟା ଆପଣ କାଠି ଦେଖନି କାଠି ଏଇଟା ରିଜେକ୍ଟ ହେଇଗଲା এটা କଷ୍ଟମରକୁ দেখাবার লাগি বলছি ଏମିତି କାଠିଟା କଲେକ୍ଟ କରାହୁଏ। ହଁ ଏଇଟା ହେଡ କରିବ ଏଇଟା ଯେମିତି ଆମେ କାଟି ଦେବେ କାଠି ଇଆଡୁ ସବୁ ରସ କି ତ ଦେବେ କାଠ ପଲା ହେଇଯାଏ ଦେଖୁନ ଟିକେ ପଲା ହେଇକି ଆଉ ନାହିଁ ଏ ଟିକେ ଅଧେ ପଲାରେ ଟିକେ ଯେନ୍ତା ବାହାରେ ସରସ୍ୱତୀଆ ଲୋକ ସିନା ଖାଉଛନ୍ତି ତ ତିଆରି କରିବା କେତେ ରିକ୍ସ। ଆରେ ବାବୁ ଆମେ ଦଉଛୁ 13 ଟଙ୍କା ମାନେ ଆପଣ ଏକାମ୍ବର ନବ ଯାଏ ଆଚ୍ଛା ଆଚ୍ଛା ଯେ ସେ ବିନା ତେଲ ମସଲା 30 ଟଙ୍କା ସେନ ମାରପିଟ ସେ ମତେ କହେ କି ତୁମେ ଡେଲି ମତେ 200-300 ମୋ ଲୋକ ଯିବେ ବସ୍ ବାଲା ସାଙ୍ଗେ ତାଙ୍କ କଣ୍ଟାକ୍ଟ ଅଛି ବସ୍ ବାଲା ଆସିକି ନେଇଯିବ ଏତିକି ବେଳେ ଆସିଯିବ ପେମେଣ୍ଟ ଦେଇଦେବ ତୁମେ କାର୍ଟୁନଟା ସାଡେ ସେଠି କେହି ବନେଇ ଜାଣିନାହାନ୍ତି ଡିମାଣ୍ଡ ଅଛି ସେ ମନ ଇଚ୍ଛା ସିଆଡେ ସେ ଗଛ ମିଳିଲେ ତ ସିଏ ଏଥର ମତେ ବୋଲେ ଆଜ୍ଞା ତମର ସେନେ ସରସ୍ୱତୀଆ ତୁମେ ତ ମାଲିକ ଆଉ ସରସ୍ୱତୀଆ ବନାବାର କାରିଗର ଯାହା ପଇସା ନେଲେ ଦେ ମୁଁ କହିଲି ଆଜ୍ଞା ଆମର ଘରେ ଆମେ ଦୂରେ ଭାଇ ବନା କାରିଗର ବୋଲେ କିଏ ଆମେ ଦୁଇ ଭାଇ ମୋର ପୁଅ ହଉ କି ମୋ ସ୍ତ୍ରୀ ହଉ ମାନେ ମେନ୍ ହେଲା କମ୍ପୋଜ କରବାଟା ବନାବାଟା ଆପଣ ଏକ୍ସପେକ୍ଟ ଦେଲେ ଆପଣ ବି ବନେଇ ପାରନ ହାତେ 200, 400, 500, 600, 800 ଖରାପ ହବ ତାପରେ ମେନ୍ ହେଲା କମ୍ପୋଜିସନ କରବାଟା କମ୍ପୋଜିସନ କିଏ ମିସ୍ତ୍ରୀ କିଏ ଅଛି ନାଇଁ ଆପଣ ମିସ୍ତ୍ରୀ ପଠଉନ ଆଚ୍ଛା ମଉସା ଆପଣ ତ ଏବେ ମାନେ ସୁସ୍ଥ ଅଛନ୍ତି କରୁଛନ୍ତି ପରେ ଚାଲିବ ତ ଏଇଟା। ହଁ ମୋର ବାପା ଆଜ୍ଞା ମୋର ମୁଁ କେମିତି ଜାଣିଲି ମୋର ବାପା ମତେ ଶିଖାଲେ ବାପା ଶିଖାଲେ ତାଙ୍କର ଟ୍ରେନିଂ ମାନେ ସେ ମରବା 6 ବର୍ଷ 5-6 ବର୍ଷ ତା ସେ ବୋଲେ ବାବୁ ସେଟା ହାତେ ରଖି ପକା ମୋ କରବା ଇଚ୍ଛା ନାହିଁ ନା ମୋର ତାକତ ବି ନାହିଁ ସେ ମତେ ସେ ବସ୍ এই যে বস রাম রাম রথ চলিতে একটি তেଣୁ ମୁଁ ବି ଯେତେ ଅନ୍ତିମ ପୁଅକୁ ବି ସେମିତି लेकिन मोर नु मोर ଝିଅ ଦୂରେ ଝିଅ ସେମାନେ ବାହା ତାଙ୍କର ସେ ହୋଟେଲ ନାହିଁ
ମନ ଏବେ ଖରା ମାସ ଆସେ ଛୁଆ ମାନେ କଲେଜ ପଢିଲେନ ଖରା ମାସକୁ ଖାଇ ଆସ କଫି ବେଲି ମନ ଫାର ବେଟର ଫାର ବେଟର ବହୁତ ସେ କଣ ନିଜର ଏକ୍ସପିରିଏନ୍ସ ର କଥା ଆଉ ହଁ ଯିଏ କେମିତି କରିବ ନିଜେ କେମିତି କମ୍ପୋଜିସନ କରିକି କରିପାରିଲା। ହଁ ହଁ ମାନେ ବ୍ୟାଚଲର ଆସନ ଫେରିବି ଦାଦା ନମସ୍କାର ମାନେ ହ୍ୟାଣ୍ଡ ଜିନିଷର ବହୁତ ବଡ ତ କଣ ଆଉ ଏଇ ବଜାର ନା କଣ ଏଠି କଣ କଣ କୁଞ୍ଜେର ପଡା ଛକ କୁଞ୍ଜେର ପଡା ଛକ ଆପଣ ପରିଚୟ ବୁଲାଲ ହାଲବାଇ ହଁ, ବୁଲାଲ ଲାଗିଲା। ଆପଣ ପୁରା ଏଇଠି ମାନେ ଜେଜେ ଅମଳରୁ ଏଇଠି ପ୍ରାୟ। ହଁ, ଏଇଠି। ହଉ ଆମକୁ ଦିଅନ୍ତୁ ସରସ୍ୱତୀ ଦିଅନ୍ତୁ ଆମେ ଟେଷ୍ଟ କରିବା ଯେମିତି କଣ। चिप्स